ଆପଣଙ୍କର ପର୍ସରେ ଥିବା ନୋଟ୍ ହେବାକୁ ଯାଉଛି ଅଚଳ। ବନ୍ଦ ହେବ 10, 20, 50, 100 ଟଙ୍କିଆ ନୋଟ୍। ଆରବିଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରିକୁ ନେଇ ରହିଛି ସନ୍ଦେହ। ବନ୍ଦ ହେବ 10, 20, 50, 100। ହଁ ଦର୍ଶକ ବନ୍ଧୁ, ବନ୍ଦ ହେବ 10, 20, 50, 100। ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା କେବେଠୁ ବନ୍ଦ ହେବ ଏଇ 10, 20, 50, 100 ଟଙ୍କିଆ ନୋଟ୍। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଦାବି କରାଯାଇଛି ଯେ ଜୁଲାଇ 1 ରୁ 2 ତାରିଖ ମଧ୍ୟରେ 10, 20, 50, 100 ଟଙ୍କିଆ ନୋଟ୍ ଏଇ ଦିନଠୁ ବନ୍ଦ ହେବାକୁ ଯାଉଛି। ହେଲେ କଣ ସତରେ ଏମିତି ହେବ? ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ଏ ସ୍ପେଶାଲ ରିପୋର୍ଟରେ। ବ୍ୟାଙ୍କ ଅଫ ମହାରାଷ୍ଟ୍ର ଏକ ପୋଷ୍ଟର ଭାଇରାଲ ହେଇ ଚାଲିଛି। ଏଥିରେ ଲେଖାଯାଇଛି ଯେ 1 ଜୁଲାଇ 2024 ରୁ 10, 20, 50, 100 ଏହି ନୋଟ୍ ଗୁଡ଼ିକୁ ଚାଲିବ ନାହିଁ। ଏପରିକି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଓଟିଭି ଡିଜିଟାଲ ଏବଂ ଭାସ୍କର ଖାନାକ ନ୍ୟୁଜ ମଧ୍ୟରେ ଦର୍ଶକ ବନ୍ଧୁ ଏଭଳି ବଡ ବଡ ନ୍ୟୁଜ ଚ୍ୟାନେଲରେ ଏମିତି ଫେକ୍ ନ୍ୟୁଜ ଭାଇରାଲ କରୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁ ଆପଣମାନେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଏଭଳି ନୂଆ ନୂଆ ଅପଡେଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ। ପାଖରେ ଥିବା ବେଲ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହା ଫଳରେ ନୂଆ ନୂଆ ଅପଡେଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।